ଏ ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପିରାହାଟଠାରେ ଥିବା ସରକାରୀ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର। ସ୍ଥାନୀୟ ଲୋକଙ୍କ ଉଦ୍ୟମ ଓ ସହାୟତାରେ 1969 ମସିହାରେ ନିର୍ମିତ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଆଖପାଖ 30 ପଞ୍ଚାୟତର ସାହା ଭରସା। ରୋଗୀଙ୍କ ଭିଡ଼ ପ୍ରାୟତଃ ଏଠାରେ ଦେଖିବାକୁ ମିଳୁଥିବା ବେଳେ ମେଡିକାଲ ପର୍ଯ୍ୟନ୍ତ ସଂଯୋଗ ରାସ୍ତା ନଥିବାରୁ ଏଠାକୁ ଆସୁଥିବା ପ୍ରତ୍ୟେକଟି ଲୋକ ପାଣି କାଦୁଅ ରାସ୍ତା ପାର ହୋଇ ଆସିବାକୁ ବାଧ୍ୟ ହୁଅନ୍ତି। ଡାକ୍ତରଙ୍କ ଗାଡ଼ି ମଧ୍ୟ ବେଳେବେଳେ ପଙ୍କରେ ଫସିଯାଇଥିବା କହନ୍ତି ଭାରପ୍ରାପ୍ତ ଅଧିକାରୀ ଡାକ୍ତର ବିଚିତ୍ରାନନ୍ଦ ମିଶ୍ର। ଦିଲ୍ଲୀରେ 30 ବର୍ଷ ଚାକିରି କରି ନିଜ ଗାଁ ମାଟିକୁ ଫେରିବା ପରେ ପିରାହାଟ ଚିକିତ୍ସାଳୟର ଡାକ୍ତର ଭାବେ ଦାୟିତ୍ୱ ନେଇଥିବା ବିଚିତ୍ରାନନ୍ଦ କହନ୍ତି ସଡ଼କର ଏଭଳି ଦୁର୍ଦ୍ଦଶା ମୋତେ ବ୍ୟଥିତ କରିଥିଲା। କେହି ଶୁଣୁନଥିବାରୁ ନିଜ ହାତରୁ ଖର୍ଚ୍ଚ କରିବା ନିଷ୍ପତ୍ତି ନେଲି ଓ ଗୋଟିଏ ଦିନରେ ତିଆରି ହୋଇଥିଲା ରାସ୍ତା। ଗୋଟେ ହଠାତ୍ ଇମୋସନାଲ୍ ମୋମେଣ୍ଟରେ ମୁଁ ନିଶ୍ଚୟ କଲି ଯେ ଏଇ ହସ୍ପିଟାଲ ତ ଦରମା ନେଇକି ମୁଁ ପାଉଛି, ଏଇ ଦରମାକୁ ଏଇଠି ମୁଁ ଖର୍ଚ୍ଚ କରିଦିଏ ମୋର କ'ଣ ହେବ ପଇସା। ତେଣୁ ସେ ରାସ୍ତାଟି ଗୋଟିଏ ଦିନରେ ତିଆରି କରି ଲୋକଙ୍କର ସୁବିଧା ପାଇଁ, ଲୋକଙ୍କର ଯେମିତି ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ସହଜରେ ପହଞ୍ଚି ପାରିବେ ସେଇଥିପାଇଁ ଏହି ପଦକ୍ଷେପ ନିଆଗଲା। ବିଚିତ୍ରାନନ୍ଦଙ୍କ ଅବଦାନରୁ 5 ଦଶନ୍ଧିର ସମସ୍ୟା ଗୋଟିଏ ଦିନ ମଧ୍ୟରେ ସମାଧାନ ହୋଇଯାଇଛି। କାଦୁଅ ପଙ୍କରେ ପରିପୂର୍ଣ୍ଣ ଅଞ୍ଚଳ ଏବେ କଂକ୍ରିଟ୍ ସଡ଼କରେ ପରିଣତ ହୋଇଛି। ସଦ୍ୟ କଂକ୍ରିଟ୍ କାମ ସରିଥିବାରୁ ସଡ଼କ ଉପରେ ପାଳକୁଟାର ବିଛା ଯାଇଛି ଆସ୍ତରଣ। ସଡ଼କ ଉପରେ ବେଶ୍ ସ୍ୱାଚ୍ଛନ୍ଦ୍ୟର ସହିତ ଗଡ଼ୁଛି ଗାଡ଼ି, ଚଳପ୍ରଚଳ ହେଉଛନ୍ତି ବାଟୋଇ। ଡାକ୍ତରଙ୍କ ଏଭଳି ଯୋଗଦାନକୁ ପ୍ରଶଂସା କରିଛନ୍ତି ମେଡିକାଲର କର୍ମଚାରୀ ସମେତ ସ୍ଥାନୀୟ ବାସିନ୍ଦା। ଆମେ ତ ସେ ରାସ୍ତାରେ ବହୁତ ହଇରାଣ ହେଉଥିଲୁ, ତାପରେ କାଦୁଅ ପାଣିର ଲୋକ ଯିବା ଆସିବା କରୁଥିଲେ, ତାପରେ ଏବେ ବର୍ତ୍ତମାନ ରାସ୍ତା ହୋଇଗଲା ପରେ ଲୋକମାନେ ଭଲସେ ଯିବା ଆସିବା କରିପାରୁଛନ୍ତି, ଲୋକମାନଙ୍କୁ ସୁବିଧା ହୋଇଗଲା ଯିବା ପାଇଁ। ଏଇଟା ମାନେ ଆମର କମସେ କମ 30 ଖଣ୍ଡେ ପଞ୍ଚାୟତର ଲୋକ ମାନେ ଏଠି ଚଳୁଛନ୍ତି, ଘର ପାଖରେ ବହୁତ ସାହାଯ୍ୟ ଏଙ୍କର ଅଛି, ବହୁତ ଦାନ ବି ଅଛି। ମାନେ ଆଜିକି ଯେଉଁ 35-36 ବର୍ଷ ହେଲା ମୁଁ ଏ ଘରକୁ ଆସୁଛି, ବହୁତ ଦାନ, ବହୁତ ମାନେ ଏଙ୍କର ଅବଦାନ ରହିଛି। କାଦୁଅରେ ସବୁବେଳେ ଚାଲିଥିଲେ ଲୋକ, ଏଠି ହଇରାଣ ହେଉଥିଲେ, ସେ ନିଜେ ଦେଖିଲେ, ତେଣୁକରି ଗୋଟେ ରାସ୍ତା ଏଠୁ ନିଜ ପୋଟରୁ ପଇସା ଖର୍ଚ୍ଚ କରିକି ସେ କଲେ, ଯାହା ଗୋଟେ ଖୁସିର କଥା, ଗାଁ ଲୋକଙ୍କ ପାଇଁ ବି ଖୁସି, ଆମ ପାଇଁ ବି ଖୁସି, ଷ୍ଟାଫ୍ମାନଙ୍କ ପାଇଁ ବି ଖୁସି। ନିଜ ପକେଟ୍ରୁ 180,000 ଟଙ୍କା ଖର୍ଚ୍ଚ କରି ଡାକ୍ତର ବିଚିତ୍ରାନନ୍ଦ କାଦୁଅ ସଡ଼କକୁ କଂକ୍ରିଟ୍ କରି ଜିତିଛନ୍ତି ଲୋକଙ୍କ ହୃଦୟ। ତାଙ୍କର ଏଭଳି ଅବଦାନ ସୃଷ୍ଟି କରିଛି ସୁନ୍ଦର ଏକ ଦୃଷ୍ଟାନ୍ତ। ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲ୍ଲାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।